ସାମ୍ନାରେ ଯୋଗଦେବେ ଲୋପା ମୁଦ୍ରା। ସରୋଜ ଦେଖିଥିବା ସବୁ ସ୍ୱପ୍ନକୁ ଏବେ ପୂରଣ କରିବେ ଲୋପା ମୁଦ୍ରା। ସରୋଜଙ୍କ ପରିବାର ପାଇଁ ବହୁ ନୁହେଁ, ପୁଅ ପରି ପରିବାର ବୋଝ ବହିବାକୁ ପ୍ରସ୍ତୁତ ଅଛନ୍ତି ଲୋପା ମୁଦ୍ରା, କାରଣ ସେ ଜଣେ ବୀରଙ୍ଗନା। ନା ସେ ହାରିବେ, ନା କେବେ କାହା ଆଗରେ ମୁଣ୍ଡ ନୁଆଇବେ। ସରିଯାଇଛି ସହି ସରୋଜଙ୍କର ଏକାଦଶ। ମନରେ ଥିବା ଦୁଃଖକୁ ଛାତି ଭିତରେ ଚାପି ରଖି ଦେହରେ ସତ ସିଂହର ବଳ ନେଇ ଆଜି ଲୋପା ବାହାରିଛନ୍ତି ସରୋଜଙ୍କ ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆଉ ଲୋପାଙ୍କ ପାଖେ ପାଖେ ରହିଛନ୍ତି ସ୍ୱାମୀ ସରୋଜ। ଏବେ ସ୍ୱାମୀର ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଲୋପା ମୁଦ୍ରା, କାରଣ ସେ ଜଣେ ଜବାନର ସ୍ତ୍ରୀ। ସେ ବି ସମୟ ପଡ଼ିଲେ ଘରର ଏରୁଣ୍ଡି ବନ୍ଧ ଡେଇଁ ହାତରେ ବନ୍ଧୁକ ଧରିବେ, ତାଙ୍କର ସାହସ ଶକ୍ତି ଆଗରେ ମୁଣ୍ଡ ନଇଁଯିବ ଶତ୍ରୁ। ଆଉ ହାତରେ ବନ୍ଧୁକ ଧରି ଶତ୍ରୁଙ୍କୁ ଦମନ କରିବେ। ଏ ମାଟିର ପୁଅ ପରି ବହୁ ବି ଆଣିଦେବ ଗୌରବ। ଆଜି କେନ୍ଦୁଠିପର ଇତିହାସ କହିବ ସହି ସରୋଜ ଓ ପତ୍ନୀ ଲୋପା ମୁଦ୍ରାଙ୍କ କାହାଣୀ। ଆଜି ସ୍ୱାମୀ ପରି ଲୋପା ମୁଦ୍ରା ବି ଦେଶ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ପୁଅ ପରି ବୋହୁ ପାଇଁ ଗର୍ବ ଗୌରବରେ ଫାଟି ପଡ଼ିବ ଶାଶୁ ଶ୍ୱଶୁରଙ୍କ ଛାତି। ଯେମିତି ସରୋଜଙ୍କ ପାଇଁ ଆଜି ଗର୍ବିତ, ସେମିତି ଲୋପା ପରି ବୋହୁଟିଏ ପାଇଁ ନିଜକୁ ଧନ୍ୟ ମନେ କରିବେ ଶାଶୁ ଶ୍ୱଶୁର, କାରଣ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଜିଲ୍ଲା କେନ୍ଦୁଠିପ ଗାଁ ସ୍ଥିତ ଶହୀଦଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ତାଙ୍କ ବାସଭବନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଶହୀଦଙ୍କ ସ୍ତ୍ରୀ ଲୋପା ମୁଦ୍ରାଙ୍କୁ ସରକାରୀ ଚାକିରି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ହୁଏତ ଲୋପା ମୁଦ୍ରା ସ୍ୱାମୀଙ୍କର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସେନାରେ ଯୋଗ ଦେବା ପାଇଁ କହିପାରନ୍ତି। ଯଦି ତାଙ୍କୁ ଏହି ସୁଯୋଗ ମିଳିବ, ହୁଏତ ଲୋପା ମୁଦ୍ରା ବି ସେନା ପୋଷାକ ପିନ୍ଧି ସେନାରେ ଯୋଗ ଦେଇପାରନ୍ତି। ଢେଙ୍କାନାଳରୁ ଭାଗିରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।